ଆରେ ଏତେ ଖରାରେ କଣ୍ଢେଇ ଗଲା ଡାକୁଥିଲା ମତେ ଯାଇଥାଉ ବୋଲି ଯାଇ ଦେଖେ ଛାତ ଉପରେ କଣ୍ଢେଇ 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 ତାପରେ ଖରା କଣ୍ଢେଇ ଖରାରେ କଣ କରୁଛୁ ଏଠି? ଆରେ ଭାଇ ତୁ ବୁଝିପାରୁନୁ କିରେ ଏଟା ବା ଖରା ଦିନ ନା ଆରେ କେତେ ଝାଳ ବାହାରୁଛି ଫ୍ୟାନ ରେ ଲଗେଇଲେ ଘରେ ଶୁଖୁଛି କି ସେଥିପାଇଁ ମୁଁ ଆସି ଏଠି ବସିଛି ଯେ ଖରା ବାଜିଲେ ଟିକେ ଝାଳଟା ଶୁଖିଯିବ ବୋଲି ତୁ ବସିବୁ କି ଆସିବ ନାଇଁ ବସିଆ ତୁ ବସତା ତୁ ବଇଥା କେମିତି ଡାକିଲେ ବି ଟିକେ ଆସୁନି ଓହୋ ଏ ପ୍ରଭୁ ଝାଳଟା ଶୁଖିଯିବ ଜଲ୍ଦି